ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ। ଆସନ୍ତୁ ବନେଇବା ପାଚିଲା ପଣସ ବରା। ଅତି ସହଜରେ, କମ୍ ସାମଗ୍ରୀରେ, ଅଳ୍ପ ସମୟରେ ପ୍ରସ୍ତୁତ ହୋଇଯିବ ପଣସ ବରା। ଏବେ ତ ପଣସ କମ୍ ଟଙ୍କାରେ ମିଳିଯିବ ମାର୍କେଟରେ। ମୋ ସ୍ୱାମୀ ଆଣିଥିଲେ, ମୁଁ ଭାବିଲି ପଣସ ବରା କରିବି। ପଣସକୁ ଗ୍ରାଇଣ୍ଡିଙ୍ଗରେ ବାଟିଦେଲି। ସେଥିରେ ଅରୁଆ ଚାଉଳ ଗୁଣ୍ଡ, ଲୁଣ, ପାନମଧୁରୀ, କୋରା ନଡ଼ିଆ ପକାଇ ଗୋଳାଇ ଦେଲି। ଆପଣ ଚାହିଁଲେ ଚିନି ପକାଇ ପାରିବେ। ପଣସ ଯେହେତୁ ମିଠା ଥିଲା, ଚିନି ପକାଇଲି ନାହିଁ, କାରଣ ମୋ ଶ୍ୱଶୁରଙ୍କ ଡାଇବେଟିସ୍ ଅଛି। ଆପଣ ଚାହିଁଲେ ଚିନି ପକାଇ ପାରିବେ। ତାପରେ ତେଲକୁ ଭଲ ଭାବରେ ଗରମ କରି ତାକୁ ଚାମଚ ସାହାଯ୍ୟରେ ପକୁଡ଼ି ଆକାରର ସହିତ ପକାଇବେ। ହେଇଗଲା ଆମର ଗରମ ଗରମ ପାଚିଲା ପଣସ ବରା। ମୋ ପିଲାମାନେ ତ ଖୁସିରେ ଖାଇଲେ। ଆଉ ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ ନା। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଅନ୍ୟମାନଙ୍କୁ ସେୟାର କରନ୍ତୁ।